ଆମେ ଏବେ ଧରିତ୍ରୀ ବେହେରା ଘରକୁ ଆସୁ। ଜୁଣ ପୋଖରୀ ରାସ୍ତାରେ ଏଣ୍ଟ୍ରି କଲୁ। ଏଇଟା ଜୁଣ ପୋଖରୀ ଗାଁକୁ ରାସ୍ତା। ଦେଖନ୍ତୁ ଆମେ ଜୁଣ ପୋଖରୀ ଏଣ୍ଟ୍ରି କଲୁ। ଜୁଣ ପୋଖରୀ ଆମେ ଏଣ୍ଟ୍ରି କଲୁ। ରାସ୍ତାରେ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତି। ମୁଁ ମାନେ ଜୀବନକୁ ବାଜି ଲଗେଇକି ଆମେ ଏ ରାସ୍ତାରେ ଆମେ ଗାଡ଼ି ଚଲେଇ ଯାଉଛୁ କେବଳ ସେ ସାଙ୍ଗଟି ପାଇଁ, ଧରିତ୍ରୀ, ପ୍ରମେୟ ଆଉ ହେଉଛି ପ୍ରଜାତନ୍ତ୍ର ପାଇଁ। ନା ଖାଲି ଧରିତ୍ରୀ ରାସ୍ତାରେ ଗୋରୁ ଗାଈ ବନ୍ଧା ଗୋଟେ ହେଇଛନ୍ତି। କିଲୋମିଟର ପରେ ଆସିବା ତ ଏମାନଙ୍କୁ ଆମେ ବର୍ତ୍ତମାନ ଏଠି ସାଇଡ଼୍ କରିକି ତାପରେ ଆମେ ଆଗକୁ ଯାଇପାରିବୁ ବୋଲି ଲାଗୁଛି। ନା ଓହ୍ଲେଇକି ଦରକାର ନାହିଁ, ମୁଁ ହର୍ନ ମାରୁଛି। ଯଦି ନ ଓହ୍ଲେଇଲେ ତାହେଲେ ଧରିତ୍ରୀ ତାଙ୍କ ଫ୍ୟାମିଲିରେ କମ୍ପ୍ଲେନ୍ ଦେବାକୁ ପଡ଼ିବ ଆମକୁ। ତ ଏଇଟା ହେଉଛି ସ୍ୱାଧୀନତାର କେତେଟା ନା 90-92 ଖଣ୍ଡେ ହେଲାଣି। ହେ ଏଇଠି ମୁଁ ଯାଇପାରିବି କି ନାହିଁ ମୁଁ ଆକ୍ଚୁଆଲି ଡାଉଟ୍ରେ ଅଛି। ଭଗବାନ ପ୍ରଭୁ ମୋତେ ଧୈର୍ଯ୍ୟ ସାହସ ସବୁ କିଛି ଦିଅ ମିଶେଇକି। ଗୋଡ଼ରେ କାଦୁଅ ପଡ଼ିଗଲା ପ୍ରଭୁ ହେଲା। ହେ ପ୍ରଭୁ ଯାହା ହଉ ମୁଁ ଏଇ ଯେଉଁ ଗୋଟେ ଥିଲା ଗୋଟେ ଡେଞ୍ଜରସ୍ ଜୋନ୍ ଗୋଟେ ଥିଲା ତାକୁ ମୁଁ କ୍ରସ୍ କରିଛି। ଏବେ ଗୋଟେ 3 ଛକିରେ ଆମେ ପହଞ୍ଚିଲୁ। 3 ଛକିରେ ଏବେ ଧରିତ୍ରୀ ଆଚ୍ଛା କେହି ନୁହଁନ୍ତି, ସମସ୍ତେ ଆମକୁ ଆଶ୍ଚର୍ଯ୍ୟ ମନେଇଛନ୍ତି କି ଏପଟେ ଗୋଟେ ସଁ ସଁ ହେଉଥିବା ଗାଡ଼ି ନେଇକି ଆସିଛନ୍ତି କିଏ। ଏଇଠି ଜଣେ ଭଉଣୀ ଜଣେ ଦେଖା ହେଲେଣି। ସେ ଭଉଣୀ ଜଣ ଦିଦି ଟିକେ ଶୁଣିବେ, ଧରିତ୍ରୀ ବେହେରା ତାଙ୍କ ଘର ସୁନି ଗୁଡ଼ି ତା ଝିଅ ନା ଧରିତ୍ରୀ ବେହେରା ନା ହଁ କା ନା କଣ କା ନା ଧରିତ୍ରୀ ବେହେରା। ମେଟ୍ରିକ ପରୀକ୍ଷା ପରେ ତ କେହି ବାହା ହେଇନାହାନ୍ତି। ମ୍ୟାରେଜ କରିଯାଇଛି ଧରିତ୍ରୀ। Ora candala